କହନ୍ତି ପ୍ରଭୁ ଭଗବାନ ଉଦ୍ଧବ, ସ୍ଥିର କର ମନ। ଏ ମାୟା ନିର୍ମିତ ସଂସାରେ ପ୍ରାଣୀ ସକଳ କର୍ମ କରେ। ନିଜ ସ୍ୱଭାବେ ଲଙ୍ଘିତ ଘେନି ଯେ ହୁଏ ପଣ୍ଡିତ। ନିନ୍ଦା ପ୍ରଶଂସା ନ କରନ୍ତି, ସାକ୍ଷୀଙ୍କ ପ୍ରାୟ ସେ ଦେଖନ୍ତି। ଏଣୁ ସାଧବ ପ୍ରାଣୀଗଣ, ସଂସାରେ ନାହିଁ ନିଜ ପର। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ହେ ଈଶ୍ୱର, ଆପଣ ସବୁଠି ଅଛନ୍ତି, ତେଣୁ ସର୍ବବ୍ୟାପକ। ଆପଣ ସବୁ ଜାଣନ୍ତି, ତେଣୁ ସର୍ବଜ୍ଞ। ଆପଣ ସକଳ ଶକ୍ତିର ଆଧାର, ତେଣୁ ସର୍ବଶକ୍ତିମାନ। ମୁଁ କ'ଣ ପାଇଁ ଅହଙ୍କାର, ଗର୍ବ ଆଦି କରିବି? କୁକର୍ମ କରି କେଉଁଠିକି ଯିବି? ନିଜ କର୍ମକୁ ଯଥାସମ୍ଭବ ଠିକ୍ କରିବା ହିଁ ମୋ ପାଇଁ ଉଚିତ ମାର୍ଗ ହେବ। ଆପଣଙ୍କୁ ମୁଁ କ'ଣ ବା ମାଗିବି? ଯାହା ପାଇଁ ଯାହା ଦରକାର, ତାହା ପାଇଁ ତାହା ଆପଣ ଖଞ୍ଜିଛନ୍ତି। ତେଣୁ ମୋ ପାଇଁ କ'ଣ ଦରକାର, ତାହା ତ ଆପଣ ଭଲ ଭାବରେ ଜାଣନ୍ତି। ହେ ପ୍ରଭୁ ଦୟାମୟ, ଆପଣଙ୍କର ପ୍ରକୃତ ସ୍ତୁତିଗାନ କରିବା ଦ୍ୱାରା ଏ ସଂସାରର ଯାବତୀୟ ଦୁଃଖ ଯନ୍ତ୍ରଣା ସବୁ ଲାଘବ ହୋଇଯାଏ ଓ ମଣିଷ ସୁଖ ଦୁଃଖ ଉଭୟ ପରିସ୍ଥିତିକୁ ସମାନ ଦୃଷ୍ଟିରେ ଦେଖେ। ଅତି ଚାଲାଖି ଦେଖାଉଥିବା ମଣିଷଠାରୁ ଆପଣ ଦୂରକୁ ଚାଲିଯାଆନ୍ତି। ବୃଥା ଚିନ୍ତାରେ ଲାଗି ରହିଲେ ସମୟ ବର୍ବାଦ ହୁଏ, ଲାଭ ମିଳେନି। ଏହା ହିଁ ତ ଭାଗବତ ବାଣୀ। ଓମ ନମୋ ଭଗବତେ ବାସୁଦେବାୟ ନମଃ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।